ଫକୀରପୁର ବି.ଡି. କଲେଜ। ଯାହା ହଉ, ମୁଁ ଆସିକି ପହଞ୍ଚିଲି ଏଠି। ଏଇଟା ତ ମୋ ଅଞ୍ଚଳ ଆଉ ମୋ ଅଞ୍ଚଳ ଭିତରର ଇଏ କଲେଜ। ଆଉ କଲେଜର ଏ ଯେଉଁ ଆସିବା ପରେ ଏଠି ଯେଉଁ ସମସ୍ତଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା, ତାପରେ ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ ସାମ୍ବାଦିକମାନେ ଯେଉଁ ଯେଉଁ ମାନେ ସହଯୋଗ କରୁଛ ଆକୁ, ଏତେ ବଡ଼ କାର୍ଯ୍ୟକ୍ରମକୁ, ସେଥିପାଇଁ ଆଗ ମୁଁ ଧନ୍ୟବାଦ ଦେଉଛି। ମିଡ଼ିଆ ସ୍ତମ୍ଭକୁ ଆଗ ଧନ୍ୟବାଦ ଦେଉଛି। ତାପରେ ବିଶେଷ ଭାବରେ ଅଶେଷ ଧନ୍ୟବାଦ ଦେଉଛି ଛାତ୍ରଛାତ୍ରୀମାନେ ସମସ୍ତେ ନିଜର ସବୁକିଛି ମୂଲ୍ୟ ଦେଇକି ମଧ୍ୟ ଆକୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଚାହିଁଛନ୍ତି। ସବ୍ କଲେକ୍ଟର ମହୋଦୟ ଆସିଥିଲେ, ସବୁ ଭଲ ଭଲ ବ୍ୟକ୍ତିମାନେ ବି ମଧ୍ୟ ଆସୁଛନ୍ତି, ଭଲ ଭଲ କଥା କହୁଛନ୍ତି, ଭଲ ଲାଗୁଛି। ଏବଂ ଏ ଅନୁଷ୍ଠାନ ଏମିତି ଆଉ ଟିକେ ଆଗେଇକି ଚାଲୁ, ଆହୁରି ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ହେଉ, ଏ ଅଞ୍ଚଳର ମଙ୍ଗଳ ହେଉ, ଜଗନ୍ନାଥ ନିକଟରେ କାମନା। ହଁ, ତାଙ୍କର ଆଜି ପ୍ରୋଗ୍ରାମ୍ ଥିଲା। 2025 ସ୍ପନ୍ଦନ ଗୋଟେ ପ୍ରୋଗ୍ରାମ୍ ହେଇଛି ତାଙ୍କର। ସମସ୍ତଙ୍କର ଏଠି ଯେଉଁ ଭଲ ପାଇବା ବହୁତ ସୁନ୍ଦର ଥିଲା, ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଥିଲା। ଆଉ ଛାତ୍ରମାନେ ବି ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ସମସ୍ତଙ୍କର ବି ସମସ୍ତେ ଗୋଟେ ଡିସିପ୍ଲିନ୍ ଅଛି, ହାର୍ଡ଼ୱାର୍କ କରୁଛନ୍ତି। ମୁଁ ଆଶା କରୁଛି ସେମାନେ ଭବିଷ୍ୟତରେ ଏଇ କଲେଜ ପ୍ରତି ବି ଆମର କିଛି ଇସ୍ୟୁଜ୍ ଅଛି, ଯେଉଁଟା ଆମେ ପ୍ରିନ୍ସିପାଲ୍ ସହିତ ପ୍ଲସ୍ ଯେଉଁ କମିଟି ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରୁଛୁ। ସେଇଟା ବି ଆମେ ଫଲୋ ଅପ୍ କରିବା। ଏହାକୁ ଯେମିତି ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଦେବା, ପ୍ଲସ୍ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ସମସ୍ତେ ଯେମିତି କେମିତି ଆଗକୁ ବଢ଼ିବେ, ମୁଁ ତାଙ୍କ ପାଇଁ ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ଏ ଯେଉଁ ସ୍ପନ୍ଦନ 2025 ପିଲାମାନେ କରିଛନ୍ତି ଆନୁଆଲ୍ ଫଙ୍କସନ୍, ଅତି ସୁନ୍ଦର। ଏଇ କଲେଜରେ ମୁଁ ଆଗରୁ ଚାକିରି କରୁଥିଲି। 2023ରେ ଏଠି ମୁଁ ଗଲି ପ୍ରିନ୍ସିପାଲ୍ ହେଇକି କଳିଙ୍ଗ ବି ଏଡ଼୍ କଲେଜକୁ। କିନ୍ତୁ ଏଠି ମୋର ଆତ୍ମା ରହିଯାଇଛି ଏବଂ ଏଠି ପିଲାମାନେ, ଏ ଅଞ୍ଚଳର ପିଲାମାନେ ଯେଉଁ ସବୁ ଆସୁଛନ୍ତି ବିଭିନ୍ନ ଆଡ଼ୁ, ଅତି ସେମାନେ ଟ୍ୟାଲେଣ୍ଟେଡ଼ ପିଲା। ସମସ୍ତେ ପ୍ରାୟ ଚାକିରି କରନ୍ତି। ସମସ୍ତଙ୍କର ଯେଉଁ ବିଜ୍ଞତା ରହିଛି ଏବଂ ଏ ବର୍ଷ ଯେଉଁ ସେମାନେ ଫଙ୍କସନ୍ କରିଛନ୍ତି, ମୁଁ ଭାବୁଛି ଆଗ ବର୍ଷ ଯେତେ ବଡ଼ ସବୁ ଆମେ କରିଥିଲୁ, ନାଟକ ବି କରିଥିଲୁ, ତା ଅପେକ୍ଷା ଏଇଟା ସବୁଠୁ ଭଲ ହେଇଛି। ଏବଂ ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ମଧ୍ୟ ଲୋକାଲ୍ ଯେଉଁ ଅଛନ୍ତି ସବୁ ସବୁ ମାନେ ବିଗ୍ ପର୍ସନାଲିଟି ଯେଉଁମାନେ ସବୁ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ତ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା ଆହୁରି ଆଗକୁ ଆଗକୁ ଯିବ। କେବଳ ଆପଣମାନଙ୍କୁ ଟିକେ ଅନୁରୋଧ କରିବି, ବିଲ୍ଡିଂ କାର୍ଯ୍ୟକ୍ରମଟା ଟିକେ ଆଗେଇ ନେଲେ ଏଠି ଓଡ଼ିଶାର ସମସ୍ତ ପିଲା ଆସିକି ସୁନ୍ଦର ଭାବେ ରହିପାରିବେ ଏବଂ ଟପ୍ କଲେଜ ହେଇପାରିବ ସବୁଠୁ ଓଡ଼ିଶାରେ। ଧନ୍ୟବାଦ। ଆମ କଲେଜର ମୋର ସମସ୍ତ ଏଷ୍ଟିମ୍ ଷ୍ଟାଫ୍, ଷ୍ଟୁଡେଣ୍ଟ ଯେଉଁପରି ପ୍ରକାରରେ ମାନେ ସଫଳ କରିଛନ୍ତି ଏବଂ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ଆମମାନଙ୍କ ସହିତ ମୋର ପୂଜ୍ୟ ମନୋଜ ସାର୍, ଜିତୁ ସାର୍ ଏବଂ ଆମର ସବ୍ କଲେକ୍ଟର ନୀଳମାଧବ ସାର୍ଙ୍କୁ ପାଇଛି ଏବଂ ସେଥିପାଇଁ ମୁଁ ବହୁତ ଗର୍ବିତ। ଏବଂ ଆମକୁ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଆମ ନାଟ୍ୟ ଶିଖିବା ପାଇଁ ଏବଂ ଆମକୁ ଡ୍ରାମା ଶିଖିବା ପାଇଁ, ତାଙ୍କ ପାଇଁ ମଧ୍ୟ ଆମେ ଏକ୍ସପର୍ଟମାନଙ୍କୁ ପାଇଛୁ। ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ସବୁବେଳେ ଏଇଭଳିଆ ସହଯୋଗ ସମସ୍ତଙ୍କଠୁ ଆଶା କରୁଛି। ଶାନ୍ତିପୂର୍ଣ୍ଣ ଭାବରେ ଆମର ଏ କାର୍ଯ୍ୟକ୍ରମ ଆଗକୁ ଆଗ ଚାଲୁ ଏବଂ ଆମ କଲେଜର ଯେଉଁ ବିଲ୍ଡିଂର ଗୋଟେ ଡେଫିସିଏନ୍ସି ରହିଛି, ଏଇ ଡେଫିସିଏନ୍ସିଟା ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ଏବଂ ଆମର ଯେଉଁମାନେ ରହିବେ ଆଗରେ, ଯେଉଁମାନେ ପୋର୍ଟଫୋଲିଓରେ, ସେମାନେ ସେଇଟାକୁ ସଫଳ ଭାବରେ ମୂଲ୍ୟାୟନ, ସଫଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆମର ସେଇ ଦିଗରେ ଆମକୁ ସରକାର ତ ସାହାଯ୍ୟ କରିଛନ୍ତି, ଆହୁରି ଟିକେ ଆଗକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ। ଆଉ ଏତିକି ମୁଁ ମା ତାରିଣୀଙ୍କ ପାଖରେ ଏବଂ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ସମସ୍ତଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ, ପବ୍ଲିକମାନଙ୍କୁ ଏବଂ ଆମର ଏଇ ଫକୀରପୁର ଗ୍ରାମବାସୀମାନଙ୍କୁ, ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଏତେ ଡେଡିକେଟେଡ୍, ଏତେ ମାନେ systematic, meticulous, never I am think and imagine. So ସମସ୍ତଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Okay, ଏବଂ thank you. ଭଗବାନଙ୍କର ଆଶୀର୍ବାଦ ମୁଁ ସବୁବେଳେ ହିଁ କାମନା